এক হো এক হো এক হো অঞ্চলবাসী মা মাউসী এক হো এক হো এক হো হাসিমুলিয়া ছাত্র যুবক এক হো এক হো এক হো হাসিমুলিয়া ছাত্র যুবক এক হো এক হো এক হো গণমার্গ সুরক্ষা আন্দোলন রে যোগ দিও যোগ দিও। গন্ধমার্দন পাহাড়ର ସୁରକ୍ଷା ପାଇଁ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଗଣଧାରଣା। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଆନ୍ଦୋଳନକାରୀଙ୍କ ପ୍ରତ୍ୟାଖ୍ୟାନ। ବଲାଙ୍ଗୀର ଜିଲ୍ଲା ଖୋପରାଖୋଲ ତହସିଲ କାର୍ଯ୍ୟାଳୟ ପରିସରରେ ଆଜକୁ ଚାରିଦିନ ଧରି ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଗନ୍ଧମାର୍ଦନ ପାହାଡ଼ର ସ୍ଥାୟୀ ସୁରକ୍ଷାକୁ ନେଇ ଗଣଧାରଣା ଜାରି ରହିଛି। ଗନ୍ଧମାର୍ଦନ ପାହାଡ଼ର ଚତୁଃପାର୍ଶ୍ୱରେ ଆଦାନୀ କମ୍ପାନୀ ବୃକ୍ଷରୋପଣ ପାଇଁ ଶହ ଶହ ଏକର ଜମି ଅଧିଗ୍ରହଣ କରିବା ନେଇ ସ୍ଥାନୀୟ ଲୋକଙ୍କ ମନରେ ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷାକୁ ନେଇ ଆତଙ୍କ ସୃଷ୍ଟି କରିଥିବା ବେଳେ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଗନ୍ଧମାର୍ଦନ ପାହାଡ଼ର ସ୍ଥାୟୀ ସୁରକ୍ଷା ତଥା ଏହାକୁ ଜାତୀୟ ସମ୍ପଦର ମାନ୍ୟତା ପାଇଁ ଗଣଧାରଣା ଜାରି ରଖିଛନ୍ତି। ତେବେ ଆଜି ପ୍ରଶାସନିକ ସ୍ତରରୁ ଖୋପରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଓ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଆନ୍ଦୋଳନକାରୀଙ୍କ ପାଖକୁ ଆସି ବିଧାନସଭାରେ ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷାକୁ ଉପମୁଖ୍ୟମନ୍ତ୍ରୀ ଦେଇଥିବା ସ୍ପଷ୍ଟୀକରଣକୁ ବୁଝାଇଥିଲେ। ଏହାକୁ ଆନ୍ଦୋଳନକାରୀମାନେ ଗ୍ରହଣ କରିନଥିବା ବେଳେ ଗନ୍ଧମାର୍ଦନ ସୁରକ୍ଷା ପାଇଁ ସରକାର ଏକ ସଂକଳ୍ପ ପତ୍ର ଦିଅନ୍ତୁ ବୋଲି ଦାବି କରି ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। କେବଳ କଥାରେ ପ୍ରତିଶ୍ରୁତି ନ ଦେଇ ସରକାର କାମରେ ଦେଖାନ୍ତୁ ବୋଲି ଆନ୍ଦୋଳନକାରୀମାନେ କହିବା ସହ ଗନ୍ଧମାର୍ଦନର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପ୍ରକୋଷ୍ଠରେ ଏକ ସର୍ବଦଳୀୟ ବୈଠକ ଡାକି ଗନ୍ଧମାର୍ଦନ ପର୍ବତରେ କସ୍ମିନ୍ କାଳରେ ଖଣି ଖନନ କାର୍ଯ୍ୟ ହେବ ନାହିଁ ବୋଲି ଏକ ସଂକଳ୍ପ ପତ୍ର ପ୍ରକାଶ କରନ୍ତୁ ବୋଲି ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଏହାସହ ସାତ ଦିନ ମଧ୍ୟରେ ସରକାରଙ୍କ ସଂକଳ୍ପ ପତ୍ର ପ୍ରଦାନ ନ କଲେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାର ଅଖଚକ ବନ୍ଦ ସହିତ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ କରିବାକୁ ବାଧ୍ୟ ହେବୁ ଏବଂ ଏଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆନ୍ଦୋଳନକୁ ଚାରିଦିନ ବିତିଯାଇଥିଲେ ମଧ୍ୟ ଗନ୍ଧମାର୍ଦନ ପର୍ବତର ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ ସହିତ ଜନସମର୍ଥନ ବଢ଼ୁଥିବା ଦେଖିବାକୁ ମିଳୁଛି। ଇ ଅଞ୍ଚଳର ହଜାର ହଜାର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେବେ। ସେ ସମୟରେ ସରକାରର ମାନେ ସେତିକିବେଳେ ଆର କୌଣସି ମାନେ ତାକେ ଅଟକାବାର ଲାଗି କୌଣସି ସାହସ ନ କରିପାରେ। ଗତ ଆନ୍ଦୋଳନରେ ବି ମାନେ ସବୁ ପ୍ରଶାସନିକ ଅଧିକାରୀମାନେ, ସାମ୍ବାଦିକମାନେ, ଓକିଲମାନେ, ପୋଲିସ ପ୍ରଶାସନ ସମସ୍ତେ ସହଯୋଗ କରିଛନ୍। ଗନ୍ଧମାର୍ଦନରେ କୌଣସି ଲୋକ ନେଇ ଚାହିଁ, ଯେ ରାଜନେତାମାନେ ବି ନେଇ ଚାହିଁ ଯେ ଏଇ ଗନ୍ଧମାର୍ଦନଟାକେ ଧ୍ୱଂସ କରାଯାଉ ବୋଲିକରି, କିନ୍ତୁ ଇଟା ଆସୁନ ଆସୁନ ସରକାର ବିଜେପି ସରକାର ଆସୁନ ଆସୁନ ଇଟା ମାନେ ବର୍ଷେ ନି ପୂର୍ବାର ତାହେଲେ ସେ ତା ମାନେ ଇ ଭଳିଆ ମାନେ କାଣ୍ଡ କରି ବସୁଛି। ତେଣୁକରି ଆମେ ଯଦି କିଏ କହିବେ, ମୁଇଁ କୌଣସି ପ୍ରାଥମିକ ସଦସ୍ୟ ନେଇ ସେ, ମୁଇଁ କୌଣସି ପାର୍ଟି ଲୋକ ମୋର ଯଦି ଇନକ୍ୱାରି କରିବେ କୌଣସି ପାର୍ଟିରେ ବି ମୁଁ କୌଣସି ପ୍ରାଥମିକ ସଦସ୍ୟ ନେଇ ସେ, କଂଗ୍ରେସ ବିଜେପି ବିଜେଡ଼ି କୌଣସି ପାର୍ଟିରେ ବି ମୋର ନାଁ ନେଇନ। ମୁଁ ଗୋଟେ ଏଇ ଅଞ୍ଚଳର ଗୋଟେ ବାସିନ୍ଦା ହିସାବରେ, ଗନ୍ଧମାର୍ଦନ ପ୍ରେମୀ ହିସାବରେ ମୋର ବକ୍ତବ୍ୟଟା ମୁଁ ରଖୁଛେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।